କାଗଜ କଲମରେ ଅଟକିଛି ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶ। ମୌଳିକ ସୁବିଧାରୁ ବଞ୍ଚିତ ସାଧାରଣ ଲୋକେ, ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ କାର୍ଯ୍ୟକୁ ନେଇ ଉଠିଲା ପ୍ରଶ୍ନ। ବିବାଦରେ ମନ୍ତ୍ରୀ ପ୍ରତାପ ଜେନା, ସଚିବ ଜି ମାଥି ଓ ଦେୟରଞ୍ଜନ ସିଂ। ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶକୁ କାର୍ଯ୍ୟକାରୀ କରୁନାହାନ୍ତି ରାଜ୍ୟ ସରକାର, ମନମାନି ଚଳାଇଛନ୍ତି ପଞ୍ଚାୟତିରାଜ ଓ ନଗର ଉନ୍ନୟନ ବିଭାଗ। ଏକଥା ଆମେ କହୁନୁ, ବରଂ ପଞ୍ଚମ ଅର୍ଥ ଆୟୋଗର ଅଧ୍ୟକ୍ଷ ରବିନାରାୟଣ ସେନାପତିଙ୍କ ଏହି ରିପୋର୍ଟ ହିଁ କହୁଛି। ସରକାରଙ୍କ ଜନହିତକର ଯୋଜନାର ସଫଳ ରୂପାୟନ ଲାଗି ପଞ୍ଚାୟତ ସ୍ତରରେ ସରକାରଙ୍କୁ 55ଟି ଦିଗରେ ଗୁରୁତ୍ୱ ଦେବାକୁ ସୁପାରିଶ କରିଥିଲା ଆୟୋଗ। ପଞ୍ଚାୟତିରାଜ ବିଭାଗ ପାଇଁ 5054 କୋଟି ଟଙ୍କା, 114 ପୌରାଞ୍ଚଳ ଓ 5 ମହାନଗର ନିଗମ ପାଇଁ 1800 କୋଟି ଟଙ୍କା ସୁପାରିଶ ମଧ୍ୟ କରିଥିଲା ଆୟୋଗ। ଏଥିରେ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପ୍ରାଥମିକ ଶିକ୍ଷା, ଗ୍ରାମ୍ୟ ହାଟର ଉନ୍ନତି, ଜଳ ସଂରକ୍ଷଣ, ଡାଟା ଏଣ୍ଟ୍ରି ଅପରେଟରଙ୍କୁ ନିଯୁକ୍ତି ଦେବା ଭଳି ବିଭିନ୍ନ ସୁପାରିଶ ରହିଥିଲା। ମାତ୍ର ଏହାକୁ ସଠିକ୍ କାର୍ଯ୍ୟକାରୀ କରିନଥିବାରୁ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ବିରୋଧୀ। ଉଭୟ ବିଜେପି ଓ କଂଗ୍ରେସ କହିଛନ୍ତି କେବଳ ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶ ନୁହେଁ, ବରଂ ପଞ୍ଚଦଶ ଅର୍ଥ କମିଶନଙ୍କ ଦ୍ୱାରା ପ୍ରସ୍ତାବିତ 70% ଅର୍ଥ ବି ଖର୍ଚ୍ଚ ହୋଇପାରିନଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏବେ ଓଡ଼ିଶା ସରକାରକୁ, ବିଜୁ ଜନତା ଦଳର ସରକାରକୁ, ଏ ପଞ୍ଚାୟତ ଏବଂ ପୌର ନିର୍ବାଚନର ଚିନ୍ତା ଘାରିଲାଣି। କିଭଳି ଏ ନିର୍ବାଚନରେ ସେମାନେ ଲୋକଙ୍କୁ ପ୍ରଭାବିତ କରିବେ, ନିର୍ବାଚନରେ ଜିତିବେ, ଯେଉଁଥିପାଇଁ କି ସେମାନେ ଯୋଜନା କରୁଛନ୍ତି ଆଗାମୀ ବିଧାନସଭା ଅଧିବେଶନ ସମୟରେ ଗୋଟେ ସପ୍ଲିମେଣ୍ଟାରୀ ବଜେଟ୍ ଆଗତ କରିବେ। ଫାଇନାନ୍ସ କମିଶନର ଟଙ୍କା ଅଛି, ଏପର୍ଯ୍ୟନ୍ତ ଖର୍ଚ୍ଚ ହେଇନାହିଁ। ପାଖାପାଖି ମାନେ ପଞ୍ଚାୟତକୁ ଯେଉଁ ଆଲୋକେସନ ସେ ଟଙ୍କା ରହିଛି, ଏବଂ ଏମାନେ ଆନାଉନ୍ସ କଲାବେଳେ ମଧ୍ୟ ଅଧିକ ସ୍ୱପ୍ନ ବାଣ୍ଟିବା ପାଇଁକି, ଧର ମୁଁ 5000 କୋଟି ଟଙ୍କାର ସ୍ୱପ୍ନ ବାଣ୍ଟିଲି, ସ୍ୱପ୍ନ ବଣ୍ଟା ହେଲା। ଏବେ ନଜର ପକାନ୍ତୁ ସରକାରଙ୍କୁ କି କି ସୁପାରିଶ କରିଥିଲେ ପଞ୍ଚମ ଅର୍ଥ ଆୟୋଗ। ଯେଉଁ ସବୁ ପଞ୍ଚାୟତରେ ଇଣ୍ଟରନେଟ୍ ଓ ବ୍ୟାଙ୍କିଂ ସୁବିଧା ନାହିଁ, ସେଠାରେ ତୁରନ୍ତ ଏକ ସ୍ୱତନ୍ତ୍ର କାର୍ଯ୍ୟାଳୟ ଖୋଲାଯାଇ ସେବା ଯୋଗାଇଦେବା। 2, ସବୁ ପଞ୍ଚାୟତରେ କିଭଳି ଇଣ୍ଟରନେଟ୍ ଓ ବ୍ୟାଙ୍କିଂ ସୁବିଧା ଉପଲବ୍ଧ ହୋଇପାରିବ ତାର ବ୍ୟବସ୍ଥା କରିବା। 3, ଗ୍ରାମାଞ୍ଚଳରେ କଠିନ ବର୍ଜ୍ୟର ସୁପରିଚାଳନା ହେଉନଥିବାରୁ ବାୟୁ ପ୍ରଦୂଷଣ ବଢ଼ୁଛି, ତାକୁ ଗୁରୁତ୍ୱ ଦେବା। 4, କୋଠାବାଡ଼ି ଯୋଜନା ଅନୁମୋଦନ, ପାର୍କିଂ ହେଉ କିମ୍ବା ସମ୍ପତ୍ତି ବା ବିଭିନ୍ନ ଶକ୍ତି, ଶିଳ୍ପ ସଂସ୍ଥା ଓ ଘରୋଇ ଚିକିତ୍ସାଳୟରୁ ଟିକସ ଆଦାୟକୁ ତ୍ୱରାନ୍ୱିତ କରିବା। 5, ରାଜ୍ୟରେ 100% ଇ ଗଭର୍ଣ୍ଣାନ୍ସ କାର୍ଯ୍ୟକାରୀ କରିବା ସହ ସୁଡ଼ାର ଅତ୍ୟାଧୁନିକକରଣ ହେବାର ଆବଶ୍ୟକତା ରହିଥିବା କହିଥିଲେ ଆୟୋଗ। ବିରୋଧୀ ଆଣିଥିବା ଅଭିଯୋଗ ନେଇ କ'ଣ କହୁଛନ୍ତି ଶାସକ ଦଳ ନେତା, ଶୁଣନ୍ତୁ। ଯାହା ବଜେଟ୍ରେ ଟଙ୍କା ଆମର ଥିଲା, ସେ ମଧ୍ୟ ଖର୍ଚ୍ଚ ଠିକ୍ ସମୟରେ ହେଉ ବୋଲି ବାରମ୍ବାର ରିଭ୍ୟୁ ମିଟିଂ ହେଉଛି, ଏବଂ 3 ମାସରେ ଥରେ UC ଦେବା ଲାଗି ମଧ୍ୟ ଚିଫ୍ ସେକ୍ରେଟେରୀ ସମସ୍ତଙ୍କୁ ଅର୍ଥ ବିଭାଗ ବାରମ୍ବାର ଏଇ କ୍ଷେତ୍ରରେ ଲେଖୁଛି ଆମର ଟଙ୍କା ଠିକ୍ ଭାବେ ସମୟରେ ଖର୍ଚ୍ଚ ହେବ। ପଞ୍ଚମ ଅର୍ଥ ଆୟୋଗଙ୍କ ସୁପାରିଶ ସତ୍ତ୍ୱେ ବର୍ତ୍ତମାନ ସୁଦ୍ଧା ରାଜ୍ୟର ପ୍ରାୟ 4500ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ବ୍ୟାଙ୍କିଂ ଏବଂ ଇଣ୍ଟରନେଟ୍ର ସୁବିଧା ପହଞ୍ଚିପାରିନି। ସେହିପରି ଅଧିକାଂଶ ପଞ୍ଚାୟତ ଓ ପୌରାଞ୍ଚଳରେ ଆୟୋଗଙ୍କ ନିର୍ଦ୍ଦେଶ କେବଳ କାଗଜ କଲମରେ ସୀମିତ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।